ନାରାୟଣ ସ୍ୱାମୀଙ୍କର ଜୟ ହେଉ। ମୋର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଲେଖା ତାଙ୍କିରି ଆଶୀର୍ବାଦରେ ଗୀତ ଗାଉଛି। ଦୟାକରି ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଦୟା ଭଲ ପାଇବା ରହିଲେ ତାହେଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ନାରାୟଣ ସ୍ୱାମୀ ଆପଣଙ୍କର ଚଲାପଥକୁ ଆଲୋକିତମୟ କରନ୍ତୁ, ସୁଖମୟ କରନ୍ତୁ, ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ। ନାରାୟଣ ସ୍ୱାମୀଙ୍କର ଜୟ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେ ଭୟ ମୁକତି ଜିଣିଷ ମନ, ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି ଜିଣିଷୁ ମନ, ଧର ତାକୁ ଲୟାଙ୍ଗରେ ଅର୍ଦ୍ଧ ଊର୍ଦ୍ଧ୍ୱ ମଧ୍ୟ ଠାରେ, ଧର ତାକୁ ଲୟାଙ୍ଗରେ ଅର୍ଦ୍ଧ ଊର୍ଦ୍ଧ୍ୱ ମଧ୍ୟ ଠାରେ, ମନକୁ ପବନେ ନେଇ, ମନକୁ ପବନେ ନେଇ ଲଗାଅ ଧ୍ୟାନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଅମନପୁର ପାଟଣା ଅଭିରାମର ଠିକଣା, ଶ୍ରୀ ସତ୍ୟନାରାୟଣ କରନ୍ତି ନାମ, ଅମନପୁର ପାଟଣା ଅଭିରାମର ଠିକଣା, ଶ୍ରୀ ସତ୍ୟନାରାୟଣ କରନ୍ତି ନାମ, ଛପନ କୋଟି ଜୀବରେ ଅଭିରାମ ବାସ କରେ, ଛପନ କୋଟି ଜୀବରେ ଅଭିରାମ ବାସ କରେ, ମନକୁ ସ୍ଥିର କରିଲେ, ମନକୁ ସ୍ଥିର କରିଲେ ଯିବ ତ ଭ୍ରମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଓ ନାରାୟଣ ସାଙ୍କୁ ଯେଉଁ ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କର, ହରି ବୋଲ ହରି ବୋଲ ହରି ବୋଲ।